ଏକ ସମୟର କଥା, ଜଣେ ଅତ୍ୟନ୍ତ ଧନୀ ବ୍ୟକ୍ତି ଥିଲେ। ସେ ପ୍ରତିଦିନ ବାଇଗଣୀ ରଙ୍ଗର ସୂକ୍ଷ୍ମ ବସ୍ତ୍ର ପିନ୍ଧୁଥିଲେ ଏବଂ ପ୍ରତିଦିନ ଆଡମ୍ବର ଓ ସୁଖମୟ ଜୀବନ ବିତାଉଥିଲେ। ତାଙ୍କ ଘରର ଫାଟକ ନିକଟରେ ଲାଜାର ନାମରେ ଜଣେ ଗରିବ ଲୋକ ପଡ଼ି ରହୁଥିଲେ। ଲାଜାରଙ୍କ ଦେହ ଘାରେ ଭରିଥିଲା। ସେ ଚାହୁଁଥିଲା ଯେ ଧନୀ ଲୋକଟିରରୁ ଝରି ପଡୁଥିବା ଖାଦ୍ୟ ଟିକିଏ ମିଳିଯାଉ, କିନ୍ତୁ କେହି ତାକୁ ସାହାଯ୍ୟ କରୁନଥିଲେ। ବେଳେ ବେଳେ କୁକୁରମାନେ ଆସି ତାଙ୍କ ଘାକୁ ଚାଟୁଥିଲେ। କିଛି ଦିନ ପରେ ଗରିବ ଲାଜାର ମରିଗଲେ ଆଉ ସ୍ୱର୍ଗଦୂତମାନେ ଆସି ତାକୁ ଅବ୍ରାହମଙ୍କ କୋଳକୁ ନେଇଗଲେ, ଅର୍ଥାତ ସେ ସ୍ୱର୍ଗରେ ବିଶ୍ରାମ ପାଇଲେ। ତାର କିଛି ଦିନ ପରେ ଧନୀ ଲୋକଟି ମଧ୍ୟ ମରିଗଲା। ସେ ନରକ, ଅର୍ଥାତ ପୀଡ଼ା ଓ ଯନ୍ତ୍ରଣାର ସ୍ଥାନରେ ପହଞ୍ଚିଲେ, ଯେଉଁଠି ସେ ଭୟଙ୍କର କଷ୍ଟ ଭୋଗୁଥିଲେ। ନରକର ଯନ୍ତ୍ରଣାରେ ଥିବାବେଳେ ଧନୀ ମଣିଷ ଦୂରରୁ ଅବ୍ରାହମଙ୍କୁ ଓ ତାଙ୍କ ପାଖରେ ଥିବା ଲାଜରକୁ ଦେଖିଲେ। ସେ ଉଚ୍ଚ ସ୍ୱରରେ କହିଲେ, "ହେ ପିତା ଅବ୍ରାହମ, ମୋତେ ଦୟା କରନ୍ତୁ। ଲାଜାରକୁ ଟିକିଏ ମୋ ନିକଟକୁ ପଠାନ୍ତୁ। ସେ ତାଙ୍କ ବାମ ହାତର ଆଙ୍ଗୁଠିକୁ ପାଣିରେ ଡୁବାଇ ମୋର ଜିଭକୁ ଥଣ୍ଡା କରୁ, କାରଣ ମୁଁ ଏହି ଅଗ୍ନିରେ ଭୟଙ୍କର ଯନ୍ତ୍ରଣା ଭୋଗୁଛି।" ଅବ୍ରାହମ ଉତ୍ତର ଦେଲେ, "ହେ ପୁତ୍ର, ସ୍ମରଣ କର, ତୁମେ ତୁମ ଜୀବନରେ ସମସ୍ତ ଭଲ ଜିନିଷ ପାଇଥିଲ ଏବଂ ଲାଜର ଦୁଃଖ ଭୋଗିଥିଲା। ଏବେ ସେ ଏଠାରେ ସୁଖ ଓ ଶାନ୍ତିରେ ଅଛି ଏବଂ ତୁମେ କଷ୍ଟରେ ଅଛ। ତା ଛଡ଼ା ଆମ ଓ ତୁମ ମଧ୍ୟରେ ଗୋଟିଏ ବଡ଼ ଖାଇ ଅଛି, ଯାହାକୁ କେହି ପାର କରି ଯାଇପାରିବେ ନାହିଁ।" ତା ପରେ ଧନୀ ମଣିଷ କହିଲେ, "ତେବେ ଦୟାକରି ଲାଜାରକୁ ମୋ ପିତାଙ୍କ ଘରକୁ ପଠାନ୍ତୁ, କାରଣ ମୋର 5 ଜଣ ଭାଇ ଅଛନ୍ତି। ସେ ତାଙ୍କୁ ସତର୍କ କରୁ, ଯେପରି ସେମାନେ ମଧ୍ୟ ଏହି ପୀଡ଼ା ଓ ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତୁ।" ଇବ୍ରାହିମ କହିଲେ, "ତାଙ୍କ ପାଖରେ ମୋଶା ଓ ଭବିଷ୍ୟଦ୍ବକ୍ତାମାନଙ୍କ ଶାସ୍ତ୍ର ଅଛି। ସେମାନେ ସେଇଥିର କଥା ଶୁଣିବା ଉଚିତ।" ଧନୀ ମଣିଷ କହିଲେ, "ନା, ପିତା ଅବ୍ରାହମ, ଯଦି ମୃତମାନଙ୍କ ମଧ୍ୟରୁ କେହି ତାଙ୍କ ପାଖକୁ ଯାଏ, ତେବେ ସେମାନେ ପଶ୍ଚାତାପ କରିବେ।" ଅବ୍ରାହମ ଉତ୍ତର ଦେଲେ, "ଯଦି ସେମାନେ ଶାସ୍ତ୍ରର କଥା ଶୁଣୁନାହାନ୍ତି, ତେବେ ମୃତମାନଙ୍କ ମଧ୍ୟରୁ କେହି ଉଠି ସେମାନଙ୍କ ନିକଟକୁ ଗଲେ ମଧ୍ୟ ସେମାନେ ଶୁଣିବେ ନାହିଁ କି ବିଶ୍ୱାସ କରିବେ ନାହିଁ।" ଅର୍ଥାତ୍ ଏହି ସମସ୍ତ ଦୃଶ୍ୟ ଓ ଘଟଣା ଦ୍ୱାରା ଆମେ ଏହି ଶିକ୍ଷା ପାଇଲୁ ଯେ ପୃଥିବୀର ଯେକୌଣସି ସ୍ଥାନରେ ଥାଇ ପ୍ରାର୍ଥନା କଲେ ମଧ୍ୟ ଆମର ପ୍ରାର୍ଥନା ଶୁଣାଯିବ ବା ଗ୍ରହଣ କରାଯିବ, କିନ୍ତୁ ନର୍କରେ ଥାଇ ଯେତେ ପ୍ରାର୍ଥନା କଲେ ମଧ୍ୟ ତାହା ଗ୍ରହଣ କରାଯିବ ନାହିଁ।